କାହାକୁ ତ୍ୟାଗ କରିବ? ଯେଉଁ ଘରେ ସଦା କଳିଗୋଳ ଲାଗି ରହୁଥାଏ, ଯେଉଁ ଦେଶରେ ଶାସକ ଚପଳ ଓ ନାରୀ ବୁଦ୍ଧିଆ, ଯେଉଁ ଆଚାରଭ୍ରଷ୍ଟ, ଯେଉଁ ହସ୍ତୀ ମତୁଆଳ, ଯେଉଁ ବିଧବା ବୋହୂ ଭାସିଣୀ, ଯେଉଁ ମିତ୍ର ଶଠ ଓ ପ୍ରବଞ୍ଚକ, ଯେଉଁ ସ୍ଥାନ ପୂତି ଗନ୍ଧମୟ, ଏସବୁ ତ୍ୟାଗ କରିବ। କ'ଣ କାହାଠାରୁ ଗ୍ରହଣ କରିବ? ବିଷରୁ ଅମୃତ, ବାଲ୍ୟରୁ ଚପଳତା, ସାଧୁଠାରୁ ହିତବଚନ, ଶତ୍ରୁଠାରୁ ସଦ୍ଗୁଣ, ନୀଚ କୁଳରୁ ଗୁଣବତୀ କନ୍ୟା, ମଳମୂତ୍ରରୁ ସୁବର୍ଣ୍ଣ, ବୃଦ୍ଧଙ୍କଠାରୁ ପରାମର୍ଶ, ଭାର୍ଯ୍ୟାଠାରୁ ପ୍ରେମ ସେବା, ବନ୍ଧୁଠାରୁ ଆପଣାପଣ ଗ୍ରହଣ କରିବ। କିଏ ସଦା ମୈଥୁନ ପ୍ରୟାସୀ, ବ୍ରହ୍ମଚାରୀ, ଘୋଡ଼ା, ଆବଦ୍ଧା ନାରୀ, ଅରଣ୍ୟବାସୀ, ମୁନିଋଷି, ଭଣ୍ଡ, ତପସ୍ୱୀ, ନବପ୍ରେମିକ ପ୍ରେମିକା, ଏମାନେ ସର୍ବଦା ମୈଥୁନ ପ୍ରୟାସୀ। କିଏ କାହାକୁ ଦେଖି ଆନନ୍ଦିତ ହୁଏ? ଭୋଜନ ପାଇଲେ ବିପ୍ରମାନେ, ନବତୃଣ ପାଇଲେ ଗୋରୁମାନେ, ମେଘ ଦେଖିଲେ ମୟୂରମାନେ, ଉତ୍ସାହୀ ପତିକୁ ପାଇ ନାରୀମାନେ, ଅନ୍ୟର ମଙ୍ଗଳ ଦେଖି ମହତ ଲୋକମାନେ, ପରର ଅନିଷ୍ଟ ଦେଖି ଖଳମାନେ ଆନନ୍ଦିତ ହୋଇଥାନ୍ତି। କିଏ ଯେତେ ପାଇଲେ ସେତେ ଅସନ୍ତୁଷ୍ଟ। ପୃଥିବୀ, ଅଗ୍ନି, ଯମ, ରାଜା, ଦୁହିତା, ଚୋର, ଭିକ୍ଷୁକ, ଗୋରୁ, ସମୁଦ୍ର, ଯୁବତୀ, ନାରୀ, ଦାରୀ, ରୋଗୀ, ଭୋଗୀ, ଏମାନେ ଯେତେ ପାଇଲେ ମଧ୍ୟ ସଦା ଅସନ୍ତୁଷ୍ଟ। କାହାର ନିଦ ନଥାଏ। ଚୋର, ଜାରପୁରୁଷ, କାମାନ୍ଧ, କ୍ଷୁଧାର୍ତ, ଲୋଭୀ, ଚିନ୍ତାଗ୍ରସ୍ତ, ରୋଗୀ, ଯୋଗୀ, ଶତ୍ରୁ, ଆକ୍ରାନ୍ତ ବ୍ୟକ୍ତିଙ୍କର ନିଦ ନଥାଏ।